ବ୍ୟବସ୍ଥା ତ ସବୁ ଭଲ ଅଛେ। ପୁଲିସ ବାଲେ ଗଲେ ଅଛନ୍, ସବୁ ଆମର ଯାହା ଯାତ୍ରୀ ଗଲେ ଏଇଛନ୍, କୀର୍ତ୍ତନ ବୀର୍ତ୍ତନ ସବୁ ଯାତ୍ରୀ ବାଲେ ସବୁ ଆସିଛନ୍, ତାଙ୍କର ଭଲ ସୁରକ୍ଷା ଅଛେ। ତେଣୁ ଏଇଟା ଆମର ଅଖଣ୍ଡ ନାମ ଯଜ୍ଞ ଚାଲିଛେ 23 March 1955 ଆଉ ସେତ୍କି ଦିନ ଆମର ଗିରି ଗୋବର୍ଦ୍ଧନ ପୂଜା ଭଲ ଭାବେ ଚାଲୁଛେ। ସବୁ ଦେଶବ୍ୟାପୀ ଲୋକ ସବେ ପଞ୍ଚାୟତ ଯାଇକି ଯାହା ଅଛନ୍ ଏଇ ଆମର ଆମର ଏଇ ସୋନପୁର ଡିଷ୍ଟ୍ରିକ୍ଟର ସବୁ ଆସିକରି ଭଲ ସାହାଯ୍ୟ ଦେଉଛନ୍। ଆମେ ଗଣପାଲିରୁ ଆସିଛୁ ଆଉ ଏଇଟା କରୋନା 2 ବର୍ଷ ପରେ ଏଇଟା ବହୁତ ପରେ ବହୁତ ଲେଟ୍ ଏଇଟା ହେଇଟା ଏଇଟା ପୁରା ଲୋକମାନେ ପୁରା ବହୁତ ଭିଡ଼ ହେଉଛନ୍। ଆଉ ବହୁତ ବଢ଼ିଆ ଲାଗୁଛି ଯାତ୍ରା ଦେଖବାର ଲାଗି, ଆଉ ବହୁତ ଖୁସି ଲାଗୁଛି ଏତେ ଲୋକ ଜାମ୍ ହେଇକିରି। ଆମେ ଏଇଟା ଏଇ ଜାଗା ଏଇଟା ଫାର୍ଷ୍ଟ ଆସିଛୁ, ଦେଖି ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ପୁରା। 10 ବର୍ଷ ହେଲାନ ଆମେ ଆସୁଛେ, ବାକି 2 ବର୍ଷ ଏଇଟା କରୋନା ଲାଗି ବନ୍ଦ ହେଇଥିଲା, କିନ୍ତୁ ମଠ ଲାଗି ଆମର ପାଖେ ଯାହା ଗିରି ଗୋବର୍ଦ୍ଧନ ପୂଜା ହେଉଛେ, ଆମର ଖମାର ମଠ ଲାଗି ବହୁତ ବଢ଼ିଆ ଲାଗୁଛେ, ଯାତ୍ରାଟା ଆର୍ ବହୁତ ବଡ଼ ହିସାବରେ ହେଉଛି। ଏଇଟା ତ ବହୁତ ଦୀର୍ଘ କେ ଆବାହ କାମ ମାନ କାଳରୁ ଆସୁଛି, ଏଇଟା ଆସୁଛି କରୋନା ଲାଗି ଏଇଟା ବନ୍ଦ ଥିଲା, ଏ ବର୍ଷ ବହୁତ ଜାକଜମକରେ ହେଉଛେ। ଆର୍ ଲୋକ ତ ଦେଖୁଛନ୍ ଗହଳି ବହୁତ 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 ତାମାନେ ଗହଳି ହିସାବରେ ଲୋକ ଦେଖି ଯାଇଛନ୍, ଦର୍ଶକ ବହୁତ ଦେଖି ଯାଇଛନ୍। ଆର୍ ରଙ୍ଗମଞ୍ଚ ବି ଆସିଛେ, ଯେନ୍ଟାକି ଆମର କଂସ ମହାରାଜ ଲେଖା ରଙ୍ଗମଞ୍ଚ ହେଇଛେ, ଆଉ ତ୍ରିପୁରାସୁର ରାଜ ଚାଲିଛେ। ଆର୍ ଦର୍ଶକମାନେ ବହୁତ ଭିଡ଼ରେ ଜାକଜମକରେ ହେଉଛି ଆଜ୍ଞା, ଆର୍ ବହୁତ ମୀନା ବଜାର ସହିତ ବହୁତ ଆସିଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅନ୍ତର୍ଗତ ଜଟେଶିଙ୍ଗା ବରାହାପଦର ମଠରେ। ଏଠାରେ 1955 ଏମିତି ନାମ ସଂକୀର୍ତ୍ତନ୍ୟ ଏବଂ ଗିରି ଗୋବର୍ଦ୍ଧନ ପୂଜା ଚାଲିଛି। ଏଇ ଗିରି ଗୋବର୍ଦ୍ଧନ ପୂଜାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ଏଠି ବିରାଟ ଯାତ୍ରା ହୁଏ। ଏଠି ଅନ୍ନଟା ଅନ୍ନ ଯେମିତି ବଣ୍ଟାଯାଏ, ସେ ଅନ୍ନ ଗୋଟେ ପାହାଡ଼, ଗିରି ଗୋବର୍ଦ୍ଧନ ପାହାଡ଼ ଯେମିତି ଅନ୍ନଟା ସେମିତି ପାହାଡ଼ ଭଳିଆ କରାଯାଏ, ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମରେ ଏଠି ଭକ୍ତ ଆନନ୍ଦ ନିଅନ୍ତି। ବୀରମହାରାଜପୁରରୁ ସୁଦାମ ମେହେରଙ୍କ ସହିତ କାମ୍ୟା ପିଟିଭି।